ବନ୍ଧୁଗଣ, ଆଜିର ପ୍ରସଙ୍ଗ ହେଉଛି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଲୋକଙ୍କର ଅର୍ଥନୈତିକ ଓ ସାମାଜିକ ଅଧିକାର ପ୍ରସଙ୍ଗ। ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ସଂଘୀୟ ବ୍ୟବସ୍ଥାରେ ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ହେଉଛି ଗୋଟେ ରାଜ୍ୟର ବିକାଶ କରିବାରେ, ଲୋକମାନଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାରେ। ହେଲେ ଆମେ ଲଗାତାର କ୍ରମାଗତ ଭାବରେ ଦେଖୁଛୁ ଓଡ଼ିଶା ସରକାରଙ୍କର ଯେଉଁ ନିଜସ୍ୱ ଯୋଜନା ଗୁଡ଼ିକ ଅଛି, ଯାହାର ଡିମ୍ଡିମ୍ ସବୁବେଳେ ରାଜ୍ୟ ସରକାର ପିଟନ୍ତି, ଖବରକାଗଜରେ ବିଜ୍ଞାପନ ଦିଅନ୍ତି, ସେଗୁଡ଼ିକ ଡିଫଙ୍କ୍ଟ ମାନେ ଦେବାଳିଆ ଆଉ କେବଳ ପ୍ରଚାର ସର୍ବସ୍ୱ ହୋଇଛି। ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ଗୋଟେ ପାରାଲାଲ ସ୍କିମ୍ କରିକିରି ଯେଉଁଭଳି ଭାବରେ ହାଇଜାକିଂ କରୁଛନ୍ତି, ମୋତେ ଲାଗୁଛି ରାଜନୀତିରେ ନୀତି ନୈତିକତା ରାଜ୍ୟ ସରକାରଙ୍କ ପାଖରେ ଆଉ ନାହିଁ। ଏ ସମସ୍ତ ପ୍ରସଙ୍ଗକୁ ରଖିଲା ବେଳେ ସମ୍ପୂର୍ଣ୍ଣ ଭାବରେ ତଥ୍ୟଗତ ଭାବରେ ମୁଁ ଆପଣମାନଙ୍କ ପାଖରେ ରଖିବି। ଆମେ ଆଜି 7ଟି ସର୍ବନିମ୍ନ ମୌଳିକ ଆବଶ୍ୟକତା ଯେଉଁଟା ଗୋଟେ ଗରିବ ଲୋକର ଦରକାର, ତା ଉପରେ ଆଜି ଆମେ ତଥ୍ୟ ରଖିବୁ। ତତ୍ସହିତ ଆଉ କିଛି ଯୋଜନା, ଯେଉଁ ଯୋଜନା ଗୁଡ଼ିକ ଦିନେ ରାଜ୍ୟ ସରକାର ବିଜୁବାବୁଙ୍କ ନାଁରେ ମଧ୍ୟ ନାମିତ କରିଥିଲେ, ସେଥିରୁ ତାକୁ ଟୋକେନ୍ ଆମାଉଣ୍ଟରେ କେମିତି ସୀମିତ କରିଦେଇଛନ୍ତି ବଜେଟ୍ରେ, ଏ ପୁରା ପ୍ରସଙ୍ଗ ଆଜି ଆମେ ଆପଣଙ୍କ ପାଖରେ ରଖିବୁ। ଆପଣମାନେ ସମସ୍ତେ ଜାଣିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାରେ 18 ଲକ୍ଷରୁ ଅଧିକ ଘର ନିର୍ମାଣ ସରିଛି ଆଉ 9,58,000 ଘରର ମଞ୍ଜୁରୀ ହୋଇସାରିଛି। ଗରିବ ଲୋକର ଘରଟିଏ ପାଇବା ଏଇଟା ଗୋଟେ ସ୍ୱପ୍ନ, ଏଇଟା ମଧ୍ୟ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଘର ଦେବା। ମୁଖ୍ୟମନ୍ତ୍ରୀ 2014 ଘୋଷଣା କରିଥିଲେ ଯେ 2019 ସୁଦ୍ଧା ଓଡ଼ିଶାରେ ଆଉ କେହି କଚ୍ଚା ଘର ରହିବ ନାହିଁ। ଗୋଟେ ବିଜୁ ପକ୍କା ଘର ଯୋଜନା ବହୁ ଆଡ଼ମ୍ବରରେ ତିଆରି ହୋଇଥିଲା। ବିଧାନସଭାରେ ରାଜ୍ୟ ସରକାର 29/3/2022 କହୁଛନ୍ତି ଯେ ବିଜୁ ପକ୍କା ଘର ଯୋଜନାରେ 3 ବର୍ଷରେ ମାତ୍ର 3,000 ପକ୍କା ଘର ନିର୍ମାଣ ହୋଇଛି। ଆମର ଏଠି ପ୍ରଶ୍ନ, 2014 ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ 2019 ସୁଦ୍ଧା ଓଡ଼ିଶାରେ କେହି କଚ୍ଚା ଘରେ ରହିବେ ନାହିଁ, ତାର ଏଇଟା ଜଷ୍ଟିଫାଏ କରୁଛି କି ଯେ 3 ବର୍ଷରେ ଆପଣ 3,000 ପକ୍କା ଘର ବିଜୁ ପକ୍କା ଘର ଯୋଜନାରେ ତିଆରି କରିଛନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 28 ଲକ୍ଷ ପକ୍କା ଘର, ଆଉ ତାର କାଉଣ୍ଟର ଯେଉଁ ଯୋଜନା ରାଜ୍ୟ ସରକାର କରିଥିଲେ ସେଥିରେ 3 ବର୍ଷରେ 3,000 ଘର। ଏ ବିଜୁ ପକ୍କା ଘର ଯୋଜନା କେବଳ ପ୍ରଚାର ସର୍ବସ୍ୱ ଆଉ ଛାପା ଥାପ ଲୋଗୋ ଚୋରି କରିବାର ଯୋଜନା ବୋଲି ଆମେ ଆଜି କହୁଛୁ। ଏବଂ ଆଉ ଗୋଟିଏ ମୌଳିକ ଆବଶ୍ୟକତା ହେଲା ମାଗଣା ଖାଦ୍ୟାନ୍ନ। ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍, ସୁପ୍ରିମକୋର୍ଟଙ୍କ ରୁଲିଂ ପରେ ରାଇଟ୍ ଟୁ ଫୁଡ୍ ଆସିଲା। ଆଜି ଓଡ଼ିଶାରେ 3,25,00,000 ଲୋକ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାଗଣା ଖାଦ୍ୟାନ୍ନ ପାଉଛନ୍ତି। ରାଜ୍ୟ ସରକାର ମଧ୍ୟ ଗୋଟେ କାଉଣ୍ଟର ଯୋଜନା ଭାବରେ ଆରମ୍ଭ କଲେ, ରାଜ୍ୟ ସରକାରଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ବହୁତ ବିଜ୍ଞାପନ ଛପିଲା, ବହୁତ ପ୍ରଚାର ପ୍ରସାର ହେଲା, ବିଜୁ ଜନତା ଦଳର ସୋସିଆଲ ମିଡ଼ିଆରେ ପୁରା ଛାଇଗଲା, କିନ୍ତୁ ବିଧାନସଭାରେ ସେମାନେ କହିଲେ 25 ଲକ୍ଷ ଲୋକଙ୍କୁ ଆମେ ମାଗଣା ଚାଉଳ ଦେବୁ, ହାଇକୋର୍ଟରେ କହିଲେ 36 ଲକ୍ଷ ଲୋକଙ୍କୁ ଦେବୁ, ବାସ୍ତବରେ ଦେଲେ 8 ଲକ୍ଷ ଲୋକଙ୍କୁ ଚାଉଳ। ଏବଂ ବିଜୁ ଜନତା ଦଳ ଅତୀତରେ ଏକ ରାଜନୈତିକ କାର୍ଯ୍ୟକ୍ରମ କରିଥିଲା ଯେ 10 କିଲୋ ଚାଉଳ ପ୍ରତି ହିତାଧିକାରୀଙ୍କୁ ଦିଆଯାଉ। ଆମର ପ୍ରଶ୍ନ, ରାଜ୍ୟ ସରକାର ଯେଉଁ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ 8 ଲକ୍ଷ ଲୋକଙ୍କୁ ଚାଉଳ ଦେଉଛନ୍ତି, ସେମାନଙ୍କୁ 10 କିଲୋ ଚାଉଳ ଦେଲେ କି? 1-2 ନମ୍ବର ପ୍ରଶ୍ନ, ରାଜ୍ୟ ସରକାରର ଏଇ ଯେଉଁ ବଜେଟ୍ ଆସିଛି 26-27 ହଜାର କୋଟିର ଗୋଟେ ବଳକା ବଜେଟ୍ ଆସିଛି, ରାଜ୍ୟ ସରକାର ଚାହିଁଥିଲେ ଓଡ଼ିଶାବାସୀଙ୍କୁ ଆଉ 5 କିଲୋ ଲେଖା ମାଗଣା ଖାଦ୍ୟାନ୍ନ ଦେଇଥାନ୍ତେ। ଏସବୁକୁ ଦେଖିଲେ ଆପଣ ଲାଗୁଛି ଏ ରାଜ୍ୟ ସରକାର କେବଳ ପ୍ରଚାର କରିବା ଏବଂ କେନ୍ଦ୍ର ସରକାରକୁ ଦୋଷ ଦେବାର ମାନସିକତା ରହିଛି, ଓଡ଼ିଶା ଲୋକଙ୍କ ପ୍ରତି ଏମାନଙ୍କର କୌଣସି ପ୍ରତିବଦ୍ଧତା, ଏମାନଙ୍କ ପ୍ରତି କୌଣସି ଦାୟିତ୍ୱ ନାହିଁ।